କ'ଣ ବସେଇଛୁ? ଭାତ, ଭାତ ବସେଇଛୁ। ହଉ ଛାଡ଼େ, ଭାତ ତ ବୋହିକି ଆଣି ହେଲାନି। ଆଉ ମୁଢ଼ି ଘାଣ୍ଟ ଆଉ ସେ ମାଛ ଭଜାକୁ ମୁଁ ଧରିକି ନେଇକି ଆଇଛି। ମୁଢ଼ି ଘାଣ୍ଟକୁ ଆଉ ଏଇ ମାଛ ଭଜାକୁ ଲଗେଇକି ଏନେ 2-3 ଦିନ ଭିଡ଼ିକି ଖାଇବା। ଖାଲି ଭାତ ବସେଇଛୁ ଟି, ତରକାରୀ ପତ୍ର କିଛି କରିନୁ ତ? ଅନେଇକି କ'ଣ ରହିଲୁ ବା? ତରକାରୀ ପତ୍ର କିଛି କରିନୁ ଟି? ତରକାରୀ ପତ୍ର ବି ସାରି ଦେଇଛି। ପୋଡ଼ା ମୁଇଁ ଦ, ତତେ ମୁଁ କ'ଣ କହିବି? ତତେ ମୁଁ ମନା କରିଥିଲି ନା ତରକାରୀ ପତ୍ର ବି କରିବୁନି ବୋଲି? ତରକାରୀ ପତ୍ର ମୁଁ ଆଗେ ସାରି ଦେଇଥିଲି। ମତେ ଲାଗିଲା ବଜେଟରେ ହେଉଛି ମାନେ କାଳେ ହବ କି ନ ହବ, ସେଇଥିପାଇଁ ମୁଁ ରୋଷେଇ ସାରି ଦେଇଥିଲି। ଆଉ ପଛରେ ଖାଲି ଭାତ ବସେଇବାର ଥିଲା, ସେ ଭାତଟା ଖାଲି ବସେଇଛି, ସେ ବି ହେଇ ଆସିଲାଣି। କାହିଁକି, କାହିଁକି ତୁ ମୋ ଘରକୁ ବୋହୁ ହେଇକି ଆଇଥିଲୁ କାନି? କାହିଁକି ଆଇଥିଲୁ? ଏତିକି ଟିକେ ବି ବୁଦ୍ଧି ନାହିଁ ତୋର। କି ବେଳା କାଳ ଦେଖିକି ତତେ ମୋ ପୁଅ ସାଥିରେ ଛନ୍ଦିଥିଲି କେଜାଣି? ମାଗଣା ଖଣ୍ଡକ, ମାଗଣା ଧନକୁ ଛାଡ଼ିକି ଚାଳ ବୁଆ ଧନକୁ ସାରିବାରେ ଲାଗିଛି। ହୁଡ ମୋ ରାସ୍ତାରୁ।